ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲସେ ବୁଝନ୍ତୁ ଏବେ ଆକ୍ଚୁଆଲି କ'ଣ ହେଉଛି, ଘଟଣା କ'ଣ ହେଉଛି। ଘଟଣାଟାକୁ ଯଦି ସାଧାରଣ ଲୋକ ହିସାବରେ ଆପଣମାନେ ଜାଣିବା ପାଇଁ ଚାହିଁବେ ନା, ଏଠି ଖାଲି ରାଜନୀତି ହେଉଛି। ଆମ ଓଡ଼ିଶାରେ ଖାଲି ରାଜନୀତି ହେଉଛି। କାହିଁକି ନା ସରକାର ନୂଆ ଆସିଛି, ଆମେ ଜାଣିଛୁ ମୋହନ ମାଝୀ ଜଣେ ଏମିତିକା ଲୋକ, ସେ ସାଧାରଣ ଲୋକ ହେଲା, ଏତେ ବି ହେଡ଼ଷ୍ଟ୍ରଙ୍ଗ ନୁହନ୍ତି, କିନ୍ତୁ ତାଙ୍କର ଯେଉଁ ପୁରୁଣା ରେକର୍ଡ଼ ଦେଖିବା ପାଇଁ ଗଲେ ସେ କାମ କରିବା ଲୋକ। କିନ୍ତୁ ତାଙ୍କୁ କାମ କରିବାକୁ ଦେବା ଦରକାର, ଟାଇମ୍ ଦେବା ଦରକାର। 5 ବର୍ଷ ସମସ୍ତେ ଭୋଟ ଦେଇଛନ୍ତି, ସମସ୍ତେ ଲୋକଙ୍କ ଭୋଟରେ ସେ ଜିତିଛନ୍ତି। ଆମ କହିବା କଥାଟା ମେନ୍ କଥା, ତାଙ୍କୁ କାମ କରିବାକୁ ଦିଅନ୍ତୁ। ଏଇ ଯେଉଁ ଘୃଣ୍ୟ ରାଜନୀତି ଚାଲିଛି, କ'ଣ ଚାଲିଛି ଏଇଠି, ମେନ୍ କଥାଟା ବୁଝିବାକୁ ପଡ଼ିବ କ'ଣ ଚାଲିଛି। ଗୋଟେ ସରକାର ସେ ନିଜେ କିଳାଟାକୁ ଡାକିବନି ତା ଆଡ଼କୁ, ନିଜେ ପ୍ରୋବ୍ଲେମଟାକୁ ତା ଆଡ଼କୁ ଡାକିବନି। ଏଇ ଯେଉଁ ବଳଙ୍ଗା କେସ୍ଟା ଯେଉଁ ହେଇଛି, ସେ କ'ଣ ବଳଙ୍ଗା କେସ୍ଟା କ'ଣ ସରକାର ଚାହିଁବ କି ଏମିତି ଘଟଣାଟାକୁ ଆମେ ମାନେ ଝିଅଟାକୁ କେସ୍ଟାକୁ ଦବେଇ ଦେବା, ଝିଅଟାକୁ ମାରିଦେବା, ଇଏ କରିବା? ଆରେ ସିଏ କାହିଁକି ଚାହିଁବ? ସରକାର କାହିଁକି ଚାହିଁବ? ସରକାର ଚାହିଁବ କି ସେ ବଦନାମ ହେବା ପାଇଁ, ନିଜେ ବଦନାମ ହେବା ପାଇଁ ଚାହିଁବ କି? କେବେ ବି ପସିବୁଲ୍ ନୁହେଁ। ସେ ଆକ୍ଚୁଆଲି ଘଟଣା କ'ଣ, ସବୁ ଚକ୍ରବ୍ୟୁହ ରଚା ହେଉଛି ସରକାରକୁ ବଦନାମ କରିବା ପାଇଁ, ଗୋଟେ ସରକାରକୁ ବଦନାମ କରିବା ପାଇଁ। ସରକାର ଏମିତି ବଦନାମ ହେଇଯାଉ, ମାନେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବେ, ସେଇଟା ହିଁ ଗୋଟେ ହିଁ କାରଣ ଯାହା ଜଣାପଡ଼ୁଛି। ଗୋଟେ ସାଧାରଣ ମଣିଷ ହିସାବରେ, ସାଧାରଣ ଓଡ଼ିଶାର ଜନତା ହିସାବରେ ଯାହା ଜଣାପଡ଼ୁଛି ହେଲା, ଏସବୁ ଘଟଣା ଘଟୁଛି ସରକାରକୁ ଖାଲି ବଦନାମ କରିବା ପାଇଁ। ଆଉ ପୁରା ପ୍ଲାନିଂ ଅନୁସାରେ ଏଇଟା ହେଉଛି, ପୁରା ପ୍ରପର୍ ପ୍ଲାନିଂ ଅନୁସାରେ ଏ ଘଟଣାଟା ଘଟିଛି ହେଲା। ସରକାର ଚାହିଁଲେ, ସରକାର ଚାହିଁବେ। ଆଉ ଯେମିତି FM college ୟୁନିଭର୍ସିଟିର ଘଟଣାରେ 2 ଜଣ ଆରେଷ୍ଟ ହେଇସାରିଲେଣି, ସେମିତି ଏ ଘଟଣାରେ ବି ଜଣାପଡ଼ିବ କ'ଣ ହେଇଛି ନ ହେଇଛି। କିନ୍ତୁ ସବୁ ଜିନିଷ ଇନଭେଷ୍ଟିଗେସନ୍ ପାଇଁ ବି ଟାଇମ୍ ଦରକାର। ଆଉ ବାର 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 ଆମ ଏଇ ଯେଉଁ ସାଧାରଣ ଲୋକମାନଙ୍କୁ ହଇରାଣ କରାହେଉଛି ନା, ଏ ଯେଉଁ ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଆରେ କ'ଣ ହେଇଛି କ'ଣ ନାହିଁ, ତୁମେ ସରକାର ସାଙ୍ଗରେ ଯାଇକି ଯଦି ତୁମେ ହେଇଛ ପ୍ରପର୍, ତୁମେ ଯଦି ବିରୋଧୀ ଦଳ ହେଇଛ, ବିରୋଧୀ ଦଳ ତୁମ କାମ କ'ଣ? ତୁମେ ହଁ ଠିକ୍ ଅଛି, କଥାଟାକୁ ହାଇଲାଇଟ୍ କଲ, ଠିକ୍ ଅଛି, ତାପରେ ସରକାର ପଛରେ ତୁମେ ଲାଗିକି ତାକୁ କେମିତି ଇନଭେଷ୍ଟିଗେସନ୍ କରିବ ସେଇଟା ଚେଷ୍ଟା କର। ତୁମେ ଓଡ଼ିଶାଟାକୁ ବନ୍ଦ କଲେ କ'ଣ ହେବ? ଗୋଟେ ସାଧାରଣ ଯେଉଁ ଛୋଟ ଛୋଟ ଲୋକ ମାନେ ଡେଲି ଡେଲି ଦୋକାନଟା ଖୋଲିଲେ ଏତିକି ରୋଜଗାର କଲେ ସେମାନେ ମାନେ ଘର ଚଳିବ, ସେମାନେ ଯଦି ବାର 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 ତୁମେ ଓଡ଼ିଶା ବନ୍ଦ କରିବ, ତାପରେ କ'ଣଟା ହେବ? ତାଙ୍କ ଘର କେମିତି ଚଳିବ? ଗରିବ ଲୋକମାନେ କେମିତି ଦିନ ମଜୁରିଆ ଦିନ ଇଏ କାମ କାମ କେମିତି ହେବ? ସେମାନେ ଯାଇପାରୁନାହାନ୍ତି, ବସ୍ ବନ୍ଦ କରିଦେଉଛ, ସବୁ ବନ୍ଦ କରିଦେଉଛ, ସେମାନେ ଘରକୁ ଯାଇପାରୁନାହାନ୍ତି। ଏଇଟା ସବୁ ଠିକ୍ କଥା କି? ସରକାରକୁ ଯାହା ବି ହେଲେ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ ଟାଇମ୍ ଲାଗିବ, ତେଣୁ ତାଙ୍କୁ ଟାଇମ୍ ଦିଅ, ମୋର ଏତିକି କଥା। ଆଉ ତାପରେ 5 ବର୍ଷ ଦେଖିବା, ଯଦି ସେ କାମ ନ କରିପାରିବ ଆମେ ତାକୁ ଅଲଗା ହରେଇଦେବା, ନେକ୍ସଟ ଇଲେକ୍ସନରେ ଆମେ ଅଲଗା ଲୋକକୁ ଦେଇ ଭୋଟ ଦେଇ ହରେଇବା, କିଛି ଅସୁବିଧା ନାହିଁ ଭାଇ। ଏଇ 5 ବର୍ଷ ତାଙ୍କୁ ଟାଇମ୍ ଦିଆହେଇଛି, ଯଦି କିଛି କାମ ଦେଖିବା, କାମ ଦେଖିବା, କାମ ଦେଖି ସାରିକି ତାଙ୍କୁ ହଟେଇ ଦିଆଯିବ। ଯଦି ଭଲ କାମ କଲେ ସେ ମେ ବି ସେ ଆସିପାରେ, ବିଜେପି ପୁଣି ଆସିପାରେ, କହିହେବନି। ତେଣୁ ଏଇ ଘୃଣ୍ୟ ରାଜନୀତି ଆଉ କରନି। ଗୋଟେ ସାଧାରଣ ଛୋଟ ଛୋଟ ଛୁଆଙ୍କୁ, ଛୋଟ ଛୁଆଟା ଥିଲା ବଳଙ୍ଗା ପିଲାଟା, ଏମିତି ରାଜନୀତି କରନି। ଆଉ ତୁମ ନିଜ ରାଜନୀତି ରୁଟି ଶେଖିବା ପାଇଁ ଏମିତି କାମ କର ନାହିଁ ପ୍ଲିଜ୍। ସବୁ ଜଣାପଡ଼ୁଛି, ସାଧାରଣ ଲୋକ ସବୁ ଦେଖୁଛନ୍ତି। ଆଉ ଉପରବାଲା ଯେଉଁ ଜଗନ୍ନାଥ ବସିଛନ୍ତି ନା, ସେ ସବୁ ଦେଖୁଛନ୍ତି। କର୍ମଫଳ ସବୁବେଳେ ମିଳିବ। ଯଦି ତୁମେ ଭଲ କାମ କରୁଥିବ, ଭଲ ଯଦି ତୁମେ ରହିଛ ବିରୋଧୀ ଦଳ, ଭଲ ହିସାବରେ ତୁମେ ଚାଲିବ ନା, ତୁମ ଭଗବାନ ତୁମକୁ ସାହାଯ୍ୟ କରିବେ। ଯଦି ତୁମେ ଏମିତି କାମ କରିବ, ଘୃଣ୍ୟ ରାଜନୀତି କରିବ, ତାହେଲେ ଭଗବାନ କେବେ ବି ସାହାଯ୍ୟ କରିବେନି। ଧନ୍ୟବାଦ, ଏତିକି କହିବାର ଥିଲା।